ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଜଣେ ଗୁପ୍ତଚରର କଥା। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଜଣେ ଗୁପ୍ତଚରର କଥା। ଥରେ ରାଜାଙ୍କ ସୈନିକମାନେ ଜଣେ କିଶୋରୀକୁ ଆଣି ରାଜାଙ୍କ ସମ୍ମୁଖରେ ଛିଡ଼ା କଲେ। କିଶୋରୀର ବିପକ୍ଷରେ ଅଭିଯୋଗ ଥିଲା ସଙ୍ଗିନ। କୁହାଗଲା ଯେ ସେ ପ୍ରକୃତରେ ପଡ଼ୋଶୀ ରାଜ୍ୟର ଏବଂ ସେ ନିଜ ଦେଶରେ ରାଜାଙ୍କ ଗୁପ୍ତଚର ଭାବେ କାମ କରୁଛି ଓ ବିଭିନ୍ନ ପ୍ରକାର ଗୁପ୍ତ ତଥ୍ୟ ସଂଗ୍ରହ କରୁଛି। କିଶୋରୀର ନିରୀହ ଚେହେରା ଦେଖିଲେ ଏ କଥାକୁ ବିଶ୍ୱାସ କରି ହେଉ ନ ଥିଲା। ରାଜା ପଚାରିଲେ, "ତୁମ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେସବୁ କ'ଣ ସତ୍ୟ?" କିଶୋରୀ କହିଲା, "ମହାରାଜ, ସବୁ ସତ୍ୟ।" ରାଜା କହିଲେ, "ତୁମର ଦୁର୍ଭାଗ୍ୟ, ତୁମେ ଗୁପ୍ତଚର କାମ କରୁ କରୁ ଧରା ପଡ଼ିଗଲ। ଏବେ ତୁମେ ଆମକୁ ତୁମ ରାଜ୍ୟ ଓ ରାଜାର ସମ୍ବନ୍ଧରେ ସବୁ ଗୁପ୍ତ ତଥ୍ୟ ଦେବ। ଏବେ କୁହ, କ'ଣ ଜାଣିଛ?" କିଶୋରୀ ଅବିଚଳ ଭାବେ କହିଲା, "ଯାହା ବି ଜାଣିଛି କିଛି କହିବି ନାହିଁ, ଆପଣ ଯେତେ ଚେଷ୍ଟା କଲେ ବି ନୁହଁ।" ଏହା ଶୁଣି ସେନାପତି କ୍ରୋଧରେ ଅସ୍ଥିର ହୋଇ ନିଜ ତରବାରୀକୁ କୋଷ୍ଠମୁକ୍ତ କରି ତାଙ୍କ ଆସନରୁ ଚାଲି ଆସିଲେ ଏବଂ ସେହି ବାଳକର ବେକରେ ଲଗାଇ କହିଲେ, "ତୋର ନିରୀହ ଚେହେରା ମୋ ଭିତରରେ କୌଣସି ପ୍ରଭାବ ପକାଇବ ନାହିଁ। ତୁ ମୋତେ ଜାଣିନାହୁଁ। ରାଜା ଓ ରାଜାଙ୍କ ଶତ୍ରୁମାନେ ପ୍ରାଣ ମୁଁ ଆନନ୍ଦରେ ନେଇପାରେ।" କିଶୋରୀଟି କହିଲା, "ଆପଣ ପ୍ରାଣ ନେଇ ପାରନ୍ତି, ମୁଁ ମୋ ରାଜ୍ୟ ଓ ରାଜାଙ୍କ ଲାଗି ଆନନ୍ଦରେ ପ୍ରାଣ ଦେଇପାରେ।" ଏବେ ରାଜା ସେନାପତିକୁ ଅଟକାଇ ଦେଲେ। ସେ କହିଲେ, "ଯେଉଁ ରାଜ୍ୟରେ ଜଣେ ବାଳକ ନିଜ ରାଜ୍ୟ ଲାଗି ଆନନ୍ଦରେ ପ୍ରାଣ ଦେଇ ପାରୁଥାଏ, ସେହି ରାଜ୍ୟ ଓ ରାଜା ମହାନ। ଏ କିଶୋରୀକୁ ଛାଡ଼ିଦିଅ ଏବଂ ତା ହାତରେ ପଡ଼ୋଶୀ ରାଜ୍ୟର ନିକଟକୁ ମିତ୍ରର ସନ୍ଦେଶ ପଠାଅ।" କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.